नमस्कार बंधुगण। जय जगन्नाथ। जय सियाराम। आपण समस्त को पवित्र रामनवमी हार्दिक शुभकामना। आज आम सांगे गोटे हवा जाऊँगी आम सांगे अच्छा अतसी त्रिपाठी दी जी की जड़े आध्यात्मिक भजन संगीत गाती आधुनिक संगीत भी गाती। दीदी प्रणाम। बहुत धन्यवाद यही साक्षात्कार रु। दीदी आज पवित्र रामनवमी भजन रु ही आरंभ करवा। निहाती नमस्कार जय जगन्नाथ जय सियाराम। मोर समस्त अगणित ओडिशावासी ओडिशा दर्शक ओडिशा बाहर भारत बाहर रहुवा समस्त दर्शक को मोर प्रणाम। रामनवमी को समस्त प्रणाम करुच्ची। रामनवमी एते गोटे पवित्र दिन रामनवमी भाया एते पवित्र उत्सव समस्त मंगल कामना करुच्ची। समस्ते भलरे रुहतु। जय सियाराम। तो मुझे भगवान रामकर गोटे गीत गाइबी दी तीन लाइन गीत गाइबी। मेरी झोपड़ी के बागाज खिल जाएंगे राम आएंगे। मेरी झोपड़ी के बागाज खिल जाएंगे राम आएंगे राम आएंगे। जय सियाराम। जय सियाराम। एटा भजन टा सुनिकी मते रामंगर केते भजन अच्छी मते सेटा मने पड़ला। जय इनफैक्ट हमर जो श्री 420 रे गोटे गीतटे ना रामैया अवस्था भया सेटा को जदी हमें हिंदी रे ट्रांसलेट करिया बा ओडिया रे ट्रांसलेट करिवा सेटा हबो राम आसीबे। माने राम सेटा आएंगे। आ से जो फिल्म टारे भी केते सुंदर भाबे देखा हेची जे जेमती राम माने तांकर महल रु जंगल को पळेले सेमती राज कपूर रो कैरेक्टर भी सेही भलिया देखा हेची। तो दीदी आमे आगु को जीवा। ସେଇଟା ଟିକେ आज्ञा ନିହାତି ନିହାତି। पर प्रश्नटा है जे अबिका पणा संक्रांति जो पहर दिन ही गला आउ पणा संक्रांति को आपनकर जो प्रथम भजनटा कला काईच मालिया सेटा प्रथम गोटे वर्ष पूरी गला ताकू टिके आपण से विषय रे कहिबे। କଳା କାଞ୍ଚ ମାଳିଆ ତ ଏତେ ସୁନ୍ଦର ଭଜନ ସେଇଟା ସବୁବେଳେ ମୋ ପାଇଁ ସ୍ପେଶାଲ ହେଇକି ରହିବ ମୋ ଫ୍ୟାମିଲି ପାଇଁ ବି। କାରଣ ସେଇଟା ଫାର୍ଷ୍ଟ ମୋର ଏଣ୍ଟ୍ରି ଥିଲା ଆଉ ପଣା ସଂକ୍ରାନ୍ତି ଦିନ ହିଁ ସେ ଗୀତଟି ରିଲିଜ ହେଇଥିଲା। ବହୁତ ସୁନ୍ଦର ଗୀତ ଅଭିରାମ ସିନ୍ଧିଆ ବାବୁ ଆମର ମ୍ୟୁଜିକ ଡିରେକ୍ଟ କରିଥିଲେ। କଟକରେ ହିଁ ସେଇଟା ସୁଟିଂ ହେଇଥିଲା। ମୁଁ ନିହାତି ଆପଣଙ୍କୁ ଶୁଣେଇବି ଜଗନ୍ନାଥଙ୍କର ଏତେ ସୁନ୍ଦର ଗୀତଟା। ଜୟ ଜଗନ୍ନାଥ। କଳା କାଇଁଛ ମାଳିଆ ମୋ କାଳିଆ ସୁନା କିଏ କେମିତି ଅଛି ତାକୁ ସବୁ ତ ଜଣା। ଦରଶନ କଳା କାଇଁଛ ମାଳିଆ ମୋ କାଳିଆ ସୁନା କିଏ କେମିତି ଅଛି ତାକୁ ସବୁ ତ ଜଣା। ଦରଶନ ମୋ କାଳିଆ ସୁନା କିଏ କେମିତି ଅଛି ତାକୁ ସବୁ ତ ଜଣା। ଜୟ ଜଗନ୍ନାଥ। बहुत बढ़िया दीदी। मते ये गीतटा भी मते ये भजनटा जेबे रिलीज हेतला जेबे मुक्ति लाभ करतला मते भी बहुत बढ़िया लागितला। तापरे आपनकर किछिटा आउ किछि ओरिजिनल गीत ऊपरे आपण कहबे। तापरे एते सुंदर भजन परे ମୁଁ ଆଉ ଗୋଟେ ଗୀତ ମତେ ଗାଇବାର ଅପରଚୁନିଟି ମିଳିଥିଲା ଓଡ଼ିଆ ରୋମାଣ୍ଟିକ ଆଲବମ ସଙ୍ଗରେ। ତା ଦେହରୁ ମୁଁ ଦି ତିନି ପଦ ଶୁଣିବା ପାଇଁ ଚାହୁଁଛି ମୋ ଭର୍ସନ। ବାଟେ ଯେବେ ଆଙ୍କି ଦେଲି ଏಳು ତ ଛାଡ଼ିଛି ତତେ ଯେବେ ଗଢ଼ିଦେଲି ଏಳು ତ ଦେବି କେ କୋଉଠୁ ଆସିଲୁ ପରକୁ ପାଇଲୁ ଭଲ ପାଇ ମୋତେ ଭଲ କରିଦେଲୁ ଭାଷା ମୁଁ ଅଣ୍ଟେନା ଆଜି କରିବାକୁ ତୋର କରନା। ଏଇଟା ମୋର ସେକେଣ୍ଡ ଗୀତ ଥିଲା। आज्ञा आज्ञा। दीदी जदि आमे ए जो आपनकर कला काईच मालिया आरंभ हैला जदि आमे ता पूर्वरु टी जिया भरी आपण टिके आपनकर म्यूजिकल जर्नी ऊपर कहबे जे आपण को संगीतकार को कंठशिल्पी को सुनी माने आपण बहुत पसंद करछथि आ केमिति आपनकर आसक्ति हैला
संगीत प्रति? ଗୀତ ପ୍ରତି ମୋର ଛୁଆ ବେଳୁ ବହୁତ ମନ ଥିଲା। ମୁଁ ସଙ୍ଗୀତ କେବେ ଭୁଲି ନଥିଲି। 4 ବର୍ଷ ବୟସରୁ ମୋର ମ୍ୟୁଜିକାଲ 4 ବର୍ଷ ବୟସରୁ ମୋର ସଙ୍ଗୀତ ପ୍ରତି ଯୋଉଟା ପ୍ରେମ ଥିଲା ସେଇଟା ଉଜାଗର ହେଲା। ସଙ୍ଗୀତକୁ ମୁଁ ଭାବିଲି କି ଯଦି ମତେ କିଛି କରିବାର ଅଛି ତାହେଲେ ମତେ ସଙ୍ଗୀତ ଲାଇନରେ ହିଁ କିଛି କରିବାର ଅଛି। ତ ସେଥିପାଇଁ ମୁଁ 4 ବର୍ଷ ବୟସରୁ ହିଁ ଗୀତ ଶିଖିବା ଷ୍ଟାର୍ଟ କରିଦେଲି। ମୋର ଗୁରୁ ଥିଲେ ଶ୍ରୀ ବିଭୁଦତ୍ତ ମଲ୍ଲ ସାର୍। ଆଉ ତାଙ୍କର ମୁଁ ଏଯାଏ ବି ଫେଭରେଟ ସିଙ୍ଗର ହେଇକି ରହିଛି। ସିଏ ମତେ ଓଡିଶୀ ଗୀତ ଶିଖେଇଥିଲେ। ଆଟ ଦ ଏଜ ଅଫ 4 ରୁ ମୁଁ 15 ବର୍ଷ ଯାଏଁ ଗୀତ ଶିଖିଛି ଓଡିଶୀ। ସେଇ ଟାଇମରେ ମୁଁ ବହୁତ କିଛି କମ୍ପିଟିସନ ବହୁତ ଯେମିତି ୟୁନିଭର୍ସ ଶ୍ରୀରାମଚନ୍ଦ୍ର ଭବନ, ତାପରେ ଆମର କଳା ବିକାଶ କେନ୍ଦ୍ର ଆଉ ଶହୀଦ ଭବନ, ଏସବୁରେ ମୁଁ ପାର୍ଟିସିପେଟ କରିଛି। ବହୁତ ସାରା ଆୱାର୍ଡ ବି ମତେ ମିଳିଛି, ଆଉ ସାର୍ଟିଫିକେଟ ବି ବହୁତ ସାରା ପାଇଛି, ଆଉ ସଙ୍ଗୀତର ପରୀକ୍ଷା ବି ମୁଁ ଦେଇଛି, ପ୍ରବେଶିକା ପରୀକ୍ଷା ସବୁ ମୁଁ ଦେଇଛି। ତାପରେ ହଉଛି ସେକେଣ୍ଡରେ ହଉଛି ମୋର ଯିଏ କ୍ଲାସିକାଲି ଯିଏ ଗୁରୁ ଥିଲେ ସେ ଗୁରୁ ଭୋଳାନାଥ ରାୟ। ସିଏ ମତେ ଶିଖିବା ପାଇଁ ପୁରୀରେ ଆସୁଥିଲେ। ସବୁ ସଣ୍ଡେ ମତେ ଶିଖଉଥିଲେ। ମୁଁ କ୍ଲାସିକାଲ ବେଶୀ ଶିଖିନି, ମୁଁ ଦିମାଗ ଶିଖିଛି କ୍ଲାସିକାଲ। ମୋର ମେନ୍ ଯୋଉଟା ମାନେ ଶିଖିଛି ସେଇଟା ହଉଛି ଓଡିଶୀ। ଓଡିଶୀ ତ ସେଠୁ ଧୀରେ ଧୀରେ ମୋର ମତେ ବହୁତ କମ୍ପିଟିସନ କୁ ଡକା ହେଲା। ଷ୍ଟେଜ ପ୍ରୋଗ୍ରାମ ରେ ମୁଁ ଗାଇଲି। ଇଭେନ ସେତେବେଳେ ଆମର ଦଶହରା ଯୋଉ ମେଲୋଡି ହୁଏ, ମେଲୋଡିରେ ବି ମୁଁ ଗୋଟେ ଦିଟା ପ୍ରୋଗ୍ରାମ ମୁଁ କରିଛି ସେତେବେଳେ। ଏମିତି ମୋର ସଙ୍ଗୀତ ପ୍ରତି ଚାଲିଲା, ସଙ୍ଗୀତ ଯୋଉ ଜର୍ଣ୍ଣି ଚାଲିଲା। କିନ୍ତୁ ଯୋଉ ବର୍ଷ 10th ଥିଲା ଘରେ ଟିକେ ଏତେ ଆଲାଉ କଲେନି। ମମି କହିଲେ ଟିକେ ପାଠ ପଢିବା ପ୍ରତି ଇଣ୍ଟରେଷ୍ଟ ରହିବା ଦରକାର। ତାପରେ ମୋର ଗୀତରେ ମୁଁ ଆଉ ଶିଖି ପାରିଲିନି, କିନ୍ତୁ ମୁଁ ଗୀତ ଗାଉଥିଲି। ମୁଁ ଗୀତ କେବେ ବି ଛାଡି ନଥିଲି। ଗୀତ କେମିତି ଗାଉଥିଲି, ଅକ୍ଷୟ ମହାନ୍ତି ସାର୍, ଅକ୍ଷୟ ମହାନ୍ତି ସାର୍ଙ୍କର ଗୋଟେ ଗୀତ ମୁଁ ଏଇଠି ଗାଇବି, ମତେ ବହୁତ ଭଲ ଲାଗେ। ଯଦି ଆପଣଙ୍କ ପରମିସନ ମିଳେ ତାହେଲେ ଗୋଟେ 2-3 ପଦ ମୁଁ ଶୁଣଉଛି। ମୋର ଯେ ପର୍ସନାଲ ଓଡିଆର ଫେଭରେଟ ତୁମେ ଗଲା ପରେ ପରେ ଅନେକ ଅନେକ ହେ ଭଗବାନ ତୁମେ ଗଲା ପରେ ପରେ ଅନେକ ଅନେକ ଏଇଟା ବହୁତ ବଢିଆ ମତେ ଲାଗେ ଏଇ ଗୀତଟା। ଆଉ ଗୋଟେ ଗୀତ ସାର୍ଙ୍କର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର। ମତେ ଏଇ ଗୀତ ବହୁତ ବଢିଆ ଲାଗେ। ପୁରୁଣା ଜମାନାର ଯୋଉ ପୁରୁଣା ଯୁଗର ଯୋଉ ଗୀତ ସେଗୁଡା ସବୁ ଏଭରଗ୍ରୀନ ହେଇକି ରହିଥିଲା। बिल्कुल दीदी, ଧନ୍ୟବାଦ। बिल्कुल। आपन को जानी की खुशी लगिबो जे आरी पछ साक्षात्कारटा माने एई एबेकार किछि दिन तळर जुबली सुंदररायका सरका संगे मु साक्षात्कार नेइथली। आउ आमे हमर मेन टॉपिक ही थिला श्री अक्षय महांती तांकर जीवनी उपरे गोटे से चलचित्र बनौछंती जोथरे कि जुबली सर निजे मुख्य भूमिका करिवे। आउ से चलचित्र टाइटल ही अछि हे फगुण तुमे। ମାନେ କେତେ ବଢିଆ ଯେ ଅକ୍ଷୟ ମହାନ୍ତି ସାର୍ଙ୍କର ଜୀବନୀ ହିଁ ପୁରା ତାଙ୍କର କେମିତି ଗୀତ ଗୁଡା ସବୁ ସେ କରିଛନ୍ତି ସେଗୁଡା ସବୁ ଆସିବ ବାହାରକୁ। ବହୁତ ସୁନ୍ଦର ସେ କରିଛନ୍ତି। ବହୁତ ଟ୍ୟାଲେଣ୍ଟେଡ ଲୋକ ଥିଲେ ଅକ୍ଷୟ ମହାନ୍ତି ସାର୍। ତ ସବୁବେଳେ ଆମ ହୃଦୟ ଭିତରେ ରହିଥିବେ। ଏବେ ତ ନାହାନ୍ତି କିନ୍ତୁ ସେ ଆମ ହୃଦୟ ଭିତରେ ରହିଥିବେ, କାରଣ ସେ ଏତେ ସୁନ୍ଦର ସୁନ୍ଦର ଗୀତ କରିଛନ୍ତି ନା, ବହୁତ ବଢିଆ ଲାଗେ। ଆମର ଇଭେନ କୋଲକାତାରେ ବି, ଯେହେତୁ ମୁଁ କୋଲକାତାରେ ରହୁଛି ଏବେ, କୋଲକାତାରେ ବି ଆମର ଲାଷ୍ଟ ଇୟର ଓଡିଆ ଆସୋସିଏସନ ରେ ପୋକା ଭାଇଙ୍କୁ ଆମେ ସମସ୍ତେ ଡେଡିକେଟ କରିଥିଲୁ ଗୀତ। ତାଙ୍କରି ହିଁ ଗୀତ ଆମେ ସବୁ ଗାଇଥିଲୁ। ଆଜ୍ଞା ଦିଦି, ଆଉ ବହୁତ ଆଉ ବଢିଆ ଥିଲା। ବହୁତ ମୁଁ ବି ମୁଁ ଜୁବଲି ଆଜ୍ଞା। ମୁଁ ଜୁବଲି ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦବାକୁ ଚାହିଁବି, କାହିଁକି ନା ଏଇଟା ଗୋଟେ ସେ ବହୁତ ବଡ ପଦକ୍ଷେପ ଯୋଉଟା କି ଆମ ଓଡିଶାରେ ମତେ ଲାଗୁଛି ଏମିତି ପ୍ରଥମ ହିଁ ଗୋଟେ ମାନେ କରାଯିବ। କାହିଁକି ନା ମତେ ଲାଗୁନି ଆମର ଚଳଚିତ୍ର ଇଣ୍ଡଷ୍ଟ୍ରିରେ ବାୟୋପିକ ଜୀବନୀ ଉପରେ ହେଇଛି ଫିଲ୍ମ ମାନେ ହଁ ଚଳଚିତ୍ର ହେଇଛି। ହଁ। ଆଉ ଏଇଟା ଟ୍ରାଇଲିଙ୍ଗୁଆଲ ମାନେ ତିନିଟା ଭାଷାରେ ବଙ୍ଗଳାରେ ବି ହଉଛି, ଇଂଲିଶରେ ବି ହଉଛି। ଆଚ୍ଛା। ସେଟା ଗୋଟେ ବହୁତ ବଡ ଜିନିଷ ଆମ ସେ ଓଡିଆ ବହୁତ ମାଟି ଆଉ ଓଡିଆ କଳା ପାଇଁ କି। ଆଚ୍ଛା ଦିଦି, ନିହାତି ଦିଦି ନିହାତି। ଟିକେ ଆଗକୁ ଆମେ ଯିବା ଯେ ଆପଣଙ୍କର ଏଇ 4 ବର୍ଷ ହେଲାଣି ଆପଣ ଯେବେ ମାନେ ବର୍ଷେ ହେଇଗଲାଣି ଆପଣ ପ୍ରଫେସନାଲି ଗୀତ ଗାଇଛନ୍ତି, ସବୁ ରେକର୍ଡିଂ ସବୁ ହୁଁ। ଆରମ୍ଭ ହେଇଛି।
रियाज भी आपण करछथि तो पूर्व जीवन କରୁଛି। उपरे आ अबिका आपण केते चेंजेस आछि आपण रूटीन केमि चेंज हेछि? ଆଚ୍ଛା ପୂର୍ବ ଜମାନାରେ ଟିକେ ପ୍ୟାଟର୍ନ ଅଲଗା ଥିଲା, ବର୍ତ୍ତମାନ ବହୁତ ଚେଞ୍ଜ ହେଇଗଲାଣି। କାରଣ ମତେ ଯେତେବେଳେ ମୁଁ ଦି ବର୍ଷ ହେଇଗଲାଣି ମୋର, 2 ବର୍ଷ ଆଗରୁ ମୁଁ ଡିସିସନ ଟା ନେଇଥିଲି କି ନାଇଁ ମତେ ଜବ୍ ଇଚ୍ଛା ନାହିଁ, ମତେ କରିବାର ଅଛି ତ ମତେ ଆମ ଓଡିଶା ପାଇଁ କିଛି କରିବାର ଅଛି, ଓଡିଶା ପାଇଁ ଗୀତ ଗାଇବାର ଅଛି, ଓଡିଆ ଲୋକଙ୍କ ପାଇଁ ଗାଇବାର ଅଛି, ମତେ ନିଜକୁ ମେହନତ କରିବାର ଅଛି। ତ ମୁଁ ସେଥିପାଇଁ ଏବେ 4-5 ମାସ ହେଲାଣି ମୁଁ ଜଣେ ସାର୍, ମୋର ଜଣେ ଟିଚର, ଗୁରୁ, ମୁଁ ତାଙ୍କ ନାଁ ଦେବି ଗୁରୁ ଶ୍ରୀ ଅପୂର୍ବ ପନ୍ଥ, ତାଙ୍କଠାରୁ ଟ୍ରେନିଂ ନଉଛି। କାରଣ ସିଏ ମତେ ଗାଇଡ କରୁଛନ୍ତି, ଯୋଉ ଯୋଉ ପଏଣ୍ଟ ଯୋଉ ଯୋଉ ଜିନିଷରେ ଲ୍ୟାକ୍ ହଉଛି ସେ ମତେ ତାଙ୍କରି ପ୍ରେରଣାରେ ମୋ ଗୀତ ପ୍ରତି ମୋର ଆହୁରି ରୁଚି, ସେମିତି ତ ରୁଚି ଥିଲା କିନ୍ତୁ ପ୍ରପର ଯୋଉ କହନ୍ତି ପୁରା ପ୍ୟାକେଜ ଗୋଟେ ଓଭରଅଲ ସେଇଟା ମତେ ମିଳିଗଲା। ତ ସେଇଟା ମତେ ବହୁତ ମାନେ ହେଲ୍ପଫୁଲ କଲା। ଯେମିତି ସକାଳେ ମୁଁ ଘରର ସବୁ କାମ ସାରିକି ମୁଁ ସକାଳ 8:30ରୁ ମୁଁ ବସେ ଗୀତ ଗାଇବା ପାଇଁ, 10:30 11ଟା ଯାଏଁ ମୁଁ ଗାଏ। ତ ମୋର ଛୋଟ ପୁଅଟେ ବି ଅଛି, ଘରର ବି କାମ ଥାଏ, ତାରି ଭିତରେ ମୋ ସଙ୍ଗୀତକୁ ମୁଁ ନିହାତି ପ୍ରତ୍ୟେକ ଦିନ 2-2.5 ଘଣ୍ଟା ତ ମୁଁ ଦବା କଥା ହିଁ ମୁଁ ଦିଏ, ଯେମିତି ହେଲେ ବି। ସକାଳେ ନହେଲେ ସକାଳେ କୌଣସି କାମ ପଡିଲା ଗାଇ ପାରିଲିନି, କିନ୍ତୁ ସେଇଟା ମେକଅପ୍ କରେ ସନ୍ଧ୍ୟାରେ ଗାଇବା ପାଇଁ। କିନ୍ତୁ ମୁଁ ଦିଏ କାରଣ ମୋର ଗୋଟେ ପଏଣ୍ଟ ଅଛି କି ଆମେ ଯଦି ପରିଶ୍ରମ କରିବା, ହାର୍ଡୱାର୍କ ଯଦି କରିବା, ତାହେଲେ ନିହାତି ଆପଣ ସମସ୍ତଙ୍କର ସପୋର୍ଟ ରହିବ। ଆଉ ଭଗବାନ ଦେଖୁଛନ୍ତି, ନିଶ୍ଚୟ ଆମକୁ ସେ ସେଇ ଲେବୁଲକୁ ନେଇକିରି ଯିବେ। ଓନ୍ଲି ପରିଶ୍ରମ ବଳରେ ଆମେ ସେଇ, ଯୋଉଟା ମତେ ଯେମିତି ମତେ ଗୋଟେ ବହୁତ ଇଚ୍ଛା କି ମୁଁ ଆମ ଓଡିଆ ଇଣ୍ଡଷ୍ଟ୍ରି ଗୋଟେ ଭଲ ପ୍ଲେ ବ୍ୟାକ୍ ସିଙ୍ଗର ହେଇକି ବାହାରି ସମସ୍ତଙ୍କ ପାଖରେ ମୋ ଆୱାଜ ଟା ପହଞ୍ଚୁ। ଆଉ ମୁଁ ଜାଣିଛି ସେଇଟା ମୋର ଠାକୁର ଦେଖୁଛନ୍ତି, ମୁଁ ମେହନତ କରୁଛି, ତ ମୁଁ ପରିଶ୍ରମ ବଳରେ ନିହାତି ସେଇ ଜାଗାକୁ ମୁଁ ଯିବି, କେହି ବି ଆଜ୍ଞା ଅଟକେଇ ପାରିବେ। ଆଜ୍ଞା ଦିଦି। ଆଉ ଆମକୁ ସବୁବେଳେ ପଜିଟିଭ ରହିବାକୁ ପଡିବ। ଏଇ ଯୋଉ କନଫିଡେନ୍ସ ଟା ଯଦି ଆମେ ରଖିବା ତାହେଲେ ଆମେ ନିହାତି ସକ୍ସେସ ପାଇବା, ମାନେ ମୋର ପର୍ସନାଲ ଭ୍ୟୁ। ଦିଦି ଆପଣ ମୁଁ କହିବି ଯେ ଟ୍ୟାଲେଣ୍ଟ ଆଉ ଯେତେବେଳେ ଆଉ ହାର୍ଡୱାର୍କ। ଦର୍ଶକ ମାନେ ଆଜ୍ଞା ମାନେ ମୁଁ କହିବି ଯେ ଯେତେବେଳେ ଟ୍ୟାଲେଣ୍ଟ ଆଉ ହାର୍ଡୱାର୍କ ଯେତେବେଳେ ମାନେ ଏକାଠି ମିଶିଯାଏ ତ ରେଜଲ୍ଟ ଟା ବହୁତ ଏଇଟା ହୁଏ। ଆପଣ ଏକା ନୁହଁ, ଆପଣଙ୍କର ଭଉଣୀ ଯିଏକି ମୋ ସାଙ୍ଗ ସିମୁନ, ସିଏ ବି ତାଙ୍କର ବି ବହୁତ ଟ୍ୟାଲେଣ୍ଟ ଅଛି। ତ ଆପଣ ଗୋଟେ ଟ୍ୟାଲେଣ୍ଟେଡ, ମାନେ ମୁଁ କହିବି ଆପଣଙ୍କର ମ୍ୟୁଜିକ ଟା ଜିନ୍ସ ରେ କହିବାକୁ ଗଲେ ଅଛି। ମାନେ ଅ, ଯେମିତି କି ସିମନ ବି ବହୁତ ବଢିଆ ଏଇଟା। ଆଉ ଆଜ୍ଞା ମତେ ସାଙ୍ଗଙ୍କ କଥା ନେଇକି ଗୋଟେ ଜିନିଷ, ଗୋଟେ ପ୍ରଶ୍ନଟେ ଆସିଲା। ଏଇଟା ସାଙ୍ଗ ସୁଶାନ୍ତ ଦାସ ଯିଏ ଆମର ସିମୁନଙ୍କର ବି ସାଙ୍ଗ, ସିଏ ପଚାରିଛନ୍ତି ଯେ ସୁଶାନ୍ତଙ୍କର ପ୍ରଶ୍ନଟା ହେଲା ଯେ ଆଗାମୀ ଦିନରେ ଆପଣ ଆଗକୁ କଣ ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି ଆମର ଓଡିଆ ମ୍ୟୁଜିକ ଇଣ୍ଡଷ୍ଟ୍ରି ଆଉ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି? ଓଡିଆ ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ପରିବର୍ତ୍ତନ ମାନେ ବହୁତ କିଛି ପରିବର୍ତ୍ତନ ତ ଦେଖିବାକୁ ଚାହୁଁଛି। ଯେମିତି ଯାହାର ସତରେ ଟ୍ୟାଲେଣ୍ଟ ଅଛି, ଯାହାର ସତରେ ଯୋଉମାନେ ହାର୍ଡୱାର୍କ କରୁଛନ୍ତି, ସେମାନଙ୍କୁ ଅପରଚୁନିଟି ନିହାତି ମିଳିବ। ମୋର ତ ଆଶା ସେମାନଙ୍କୁ ନିହାତି ଅପରଚୁନିଟି ମିଳିବ, କାରଣ ବହୁତ ଭଲ ଲୋକ ବି ଅଛନ୍ତି, ସେମାନେ ବି ଚାହୁଁଛନ୍ତି ଆମର ଯୋଉମାନେ ଗୀତ ଗାଉଛନ୍ତି ସେମାନଙ୍କୁ ସେମାନେ ଆସିକି ଗାଆନ୍ତୁ, ଲୋକଙ୍କ ପାଖରେ ତାଙ୍କ ଭଏସ ଟା ପହଞ୍ଚୁ, ତ ସେସବୁ ନିହାତି ହବ। ଆଉ ବାକି ଆଜିକାଲି ତ ସେତେବେଳେ ତ ଯେତେବେଳେ ଆମେ ଛୋଟ ଥିଲେ ସେତେବେଳେ ନା ଏତେ ସୋସିଆଲ ମିଡିଆ ଥିଲା। ବର୍ତ୍ତମାନ ତ ସୋସିଆଲ ମିଡିଆରେ ବି ଆପଣ ବସି ବସି ଗାଇକିରି ଲୋକଙ୍କ ପାଖରେ ଆପଣ ଭଏସ ଟା ପହଞ୍ଚି ପାରିବ। ସେତେବେଳେ ତ ଆହୁରି କଷ୍ଟ କରିବାକୁ ପଡୁଥିଲା। ଯେମିତି ସିଙ୍ଗର ମାନେ କୁମାର ସାନୁ, ସୋନି ନିଗମ ସାର୍, ଏତେ ବଡ ବଡ ମୋର ଯୋଉମାନେ ପର୍ସନାଲ ଫେଭରେଟ ସିଙ୍ଗର, ସେମାନେ କେତେ କଷ୍ଟ କରିକି ହୋଟେଲରେ ଗାଉଥିଲେ, 15-20ଟା ବାରକୁ ଯାଇକି ସେମାନେ ଗାଉଥିଲେ। ସେ ଡିରେକ୍ଟର ମାନଙ୍କ ପାଇଁ ସେମାନେ ୱେଟ୍ କରୁଥିଲେ, ସେମାନେ କ୍ୟାସେଟ ବନେଇକିରି ତାଙ୍କୁ ଦଉଥିଲେ, ଏ ଷ୍ଟୁଡିଓ ଦୌଡ, ସେ ଷ୍ଟୁଡିଓ ଦୌଡ। ପରିଶ୍ରମ ତ କରିବାକୁ ପଡିବ ସର, ପରିଶ୍ରମ ନ କଲେ ହବନି। ଇଭନ ମୁଁ ବି ଏବେ ଯୋଉ ଯାଉଛି କଟକ ଭୁବନେଶ୍ୱର, ମୁଁ ବି ମୋ ଟାର୍ଗେଟ ରଖିଥାଏ, ମତେ ଆଙ୍କୁ ଦେଖା କରିବାର ଅଛି, ମତେ ତାଙ୍କୁ ଦେଖା କରିବାର ଅଛି। କାରଣ ସବୁ ଜିନିଷଟା ଫୋନରେ ହେଇପାରେନି, କିଛିଟା ଥାଇକି ଆପଣଙ୍କୁ ଯାଇକି ପର୍ସନାଲି ଦେଖା କରିବାକୁ ପଡେ। ଆଉ ଯେମିତି ବର୍ତ୍ତମାନ ତ ବହୁତ ସାରା ଚେଞ୍ଜେସ ହେଇଗଲାଣି, ଅଟୋ ଟ୍ୟୁନ ହେଇଯାଉଛି, ଷ୍ଟୁଡିଓରେ କେତେ କଣ ସିଷ୍ଟମ ଚେଞ୍ଜ ହେଇଗଲାଣି, ଭଏସ ଟାକୁ ସେମାନେ ରେକ୍ଟିଫାଇ କରିଦଉଛନ୍ତି। କିନ୍ତୁ କିଛିଟା ମୁଁ ମାନେ ଯୋଉଟା ନିଜର ଅରିଜିନାଲ ଭଏସ, ସେଇଟା ଅରିଜିନାଲ ଭଏସ, ସେଇଟାକୁ କୋଉ ବି ଅଟୋ ଟ୍ୟୁନ କିଛି ବି ଚେଞ୍ଜ କରିପାରିବ। ଯେମିତି ମୁଁ ଆପଣଙ୍କ ମତେ କହୁଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ଗାଉଛି ସେମିତି, ଆଜ୍ଞା ଦିଦି ବହୁତ ତ ବହୁତ ନିହାତି ଚେଞ୍ଜ। ଆଜ୍ଞା ପୁରା ଠିକ କଥା। ଦିଦି ଏଇ ଯୋଉ ଇଣ୍ଟରଭ୍ୟୁ ବିଷୟରେ ମୁଁ ଆଉ ଜଣେ ମୋର ସାଙ୍ଗ ଅଛନ୍ତି ବିଶାଲ କୁମାର ସାହୁ, ମୁଁ ତାଙ୍କୁ କହୁଥିଲି, ସିଏ ଜଣେ ଗ୍ରୋଥ ମାର୍କେଟିୟର, ମାନେ ସିଏ ୟୁଟ୍ୟୁବ ଚ୍ୟାନେଲ ମାନଙ୍କୁ ବହୁତ ତେଜିରେ ଗ୍ରୋଥ କରାନ୍ତି।
तो मु तांको एई साक्षात्कार विषय अच्छा। कहूची आउ तांका संगरे एमती कथा हबारु सी मते पचारले जे गोटे इंस पचारिबा अता से दीदी को जे आगु को दर्शक माने ओडिया संगीत प्रति केमिति आकृष्ट हेबे पूर्वरु ओडिया संगीत प्रति एते आकृष्ट नथिले एबे आस्ते आस्ते स्मृति बुणी जाय जीवन जो हमर फाल्गुन चैत्र केते सुंदर गीतटा एबे आस्ते आस्ते पुणी थरे से आमे पुणी थरे से पूर्व एटा माने भल पाइबाटा भी पाई परचु आकृष्ट हबाटा तो से पचारे जे पुणी थरे केमती माने दर्शक माने आकृष्ट हेबे आउ से जो 90 दशकर 80 दशकर गीत आमे से जो जुगटा को केमती पाई परिया ହୁଁ। ଦେଖନ୍ତୁ 80 ଦଶକ 90 ଦଶକ ତ ସବୁବେଳେ ଆମର ଗୋଟେ ଗୋଲ୍ଡେନ ଏରା। ସେଇଟା ସେଇ ଟାଇମ ଟା ତ ଅଲୱେଜ ବେଷ୍ଟ। ଅକ୍ଷୟ ମହାନ୍ତି ସାଙ୍ଗର ଯେତେ ବି ଗୀତ ଏବେ ବି ଶୁଣିଲେ ବି ସେମିତି ଭଲ ଲାଗେ। ଯେତେ ବି ପୁରୁଣା ସିଙ୍ଗର କି କୁମାର ସାନୁ କି ଆମର ଉଦିତ ନାରାୟଣ ସାର୍, କିଶୋର କୁମାର, ସେ ସବୁ ଲେଜେଣ୍ଡାରୀ ସିଙ୍ଗର୍ସ, ସେମାନଙ୍କର ଗୀତ ଏବେ ବି ଶୁଣିଲେ ଭଲ ଲାଗେ। ତ ମଝିରେ କିଛି ଗୀତ ଥିଲା ଏତେ ଚାଲୁ ନଥିଲା, କିନ୍ତୁ ବର୍ତ୍ତମାନ ଲୋକଙ୍କୁ ଦରକାର ଟିକେ ପୁରୁଣା ଆଉ ନୂଆ ଦିଟାକୁ ମିଶେଇକିରି ଗୀତ ବନଉଛନ୍ତି, ଯୋଉଟା ତମେ କହିଲ ପାଲଗୁନି ଚୈତ୍ର ଦେଖିଥିଲ। ତ ନହେଲେ କଣ କହିଲ, ଦର୍ଶକ ମାନେ ଖୋଜୁଛନ୍ତି କି ଟିକେ ପୁରୁଣା ଯୁଗର ଟିକେ ମିଠାସ ଟା ଥିବ, ପ୍ଲସ ଆଜିକାଲି ଯୋଉ ୟୁଥ ଜେନେରେସନ ସେମାନଙ୍କୁ ଟିକେ ନୂଆଟା ବି ଦରକାର। ତ ଦିଟାକୁ ଯଦି ଆମେ ସଙ୍ଗୀତରେ ମିଶେଇବା ତାହେଲେ ଡେଫିନେଟଲି ସଙ୍ଗୀତର ଗ୍ରୋଥ ଟା ହବ, ଯୋଉଟା କି ଆମର ଆଜିକାଲି ଯୋଉ ୟଙ୍ଗ ମ୍ୟୁଜିକ ଡିରେକ୍ଟର ମାନେ ଆସିଲେଣି, ଯୋଉମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେମାନେ ତା ଉପରେ ବି କାମ କରୁଛନ୍ତି, ଫୋକସ କରୁଛନ୍ତି। ବହୁତ ଜଲ୍ଦି ଧୀରେ ଧୀରେ ଡେଭଲପ ବି ହବାକୁ ଲାଗିଛି, ଆଗକୁ ବି ହବ। निश्चित दीदी आउ अबिका आमे संगीत लेजेंड अक्षय महांती सर तांकर आमे माने जीवनीटा देखिबा को पाइबा बहुत मु आशा करछि मु ଏତେ प्रार्थना ବଢिया करछि ଜିନିଷ। ठाकुरଙ୍କ निकटरे बहुत जल्दी वर्षे 2 वर्ष लागिबो जेंती आउ ताहरे भी गीत मते बहुत आशंका माने आशा अछि जे बहुत बढ़िया भाबरे हबो आउ आपण जो कथरा कहले मु पूरा एग्री करछि पूरा सेथरे मु सहमत अछि आउ दीदी आउ किछि आपण किछि ऐड करिवे दया तो ସମସ୍ତେ ମୋ ଭଏସ ଟାକୁ ସେୟାର କରନ୍ତୁ, ସପୋର୍ଟ କରନ୍ତୁ କି ଅତସୀ ତ୍ରିପାଠୀଙ୍କର ଭଏସ ଯଦି ଆପଣ ଶୁଣିବାକୁ ଚାହୁଁଛନ୍ତି ସମସ୍ତଙ୍କ ଭିତରେ ସେୟାର କରନ୍ତୁ। बिल्कुल ସମସ୍ତେ ମତେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ବ୍ଲେସିଂ ଦିଅନ୍ତୁ। ଆଉ ବାକି ସବୁ ଭଗବାନଙ୍କର। बिल्कुल मु चाहूँ ये जो वीडियोटा जो माने भी देखुचंती जो मानको म्यूजिक जो मानो संगीत पसंद से माने शेयर करंतु सब्सक्राइब भी करंतु कहीं ସମସ୍ତେ ना हम ଡିମାଣ୍ଡ ବି चैनल କରନ୍ତୁ टा ତ ଅତସୀ ତ୍ରିପାଠୀ ଆସି आज्ञा ଗାଇବେ। सब्सक्राइब कले ही मु आपनक पाखु एमती एमती कलाकार ही आनी परिबी आ बहुत आपण बहुत किछि सुनिया को पाइबे जानिया को पाइबे कलाकार मानक विषय रे सपोर्ट करंतु ଆପଣଙ୍କୁ ବି ବହୁତ ମିଳିମିଳି କଂଗ୍ରାଚୁଲେସନ। ମାନେ ଏତେ ବଢିଆ କାମ କରୁଛନ୍ତି ଏତେ ୟଙ୍ଗ ଏଜ ଗୋଟେ ରୁ। छोट प्रयास गोटे आरंभ करछि देखिबा केते बाट केते दूर ସମସ୍ତେ होउछि ସପୋर्ट କରିବେ, ସମସ୍ତେ सपोर्ट कले निहाती ଆମେ ହାର मानिबानी, ଲଢେଇ ଜାରି ରହିବ, ଆଗକୁ ସପୋର୍ଟ ଥିଲେ निहाती ଆଗକୁ ବଢିବା ମିଶିକି। आज्ञा दीदी बिल्कुल परस्परକୁ दीदी सपोर्ट କରନ୍ତୁ। आज्ञा दीदी यही कथा यही नोट रे मु कहबी जय सिया राम आओ जय जगन्नाथ ଜय जय सिया ଜୟ राम ଜଗନ୍ନାଥ।